ନମସ୍କାର ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଜବ୍ ଇନ୍ଫୋକୁ। ତ ମଧ୍ୟ ଆଜି ଆମେ ଯେଉଁ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା ସେଇଟା ଆପଣଙ୍କର ଦୁଇଟା ଡିଷ୍ଟ୍ରିକ୍ଟରେ ବାହାରିଛି, ଗୋଟେ ଫାଷ୍ଟ ଆପଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବାହାରିଛି, ମୁଁ ଗୋଟେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବାହାରିଛି ଗ୍ରାମ ରୋଜଗାର ସେବକର ପଦ ହେଇପାରିଛି। ସୋ ଯେଉଁ ଜବ୍ ପାଇଁ ଆପଣଙ୍କର କେବଳ ପ୍ଲସ୍ ଟୁ ଯେଉଁମାନେ ବି କରିଥିବେ ସେମାନେ ବି ଏଲିଜିବଲ୍ ଅଛନ୍ତି, ତ ଜବ୍ ବିଷୟରେ ନିଶ୍ଚୟ ଚର୍ଚ୍ଚା କରିବା, କିନ୍ତୁ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନୀତି ଖବର ନେଇଆସୁ ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳେଇବ। ସୋ ଆପଣ ଏଠି ଦେଖିପାରୁଥିବେ କରେଣ୍ଟଲି ମୁଁ ଅଛି ଏବେ ନବରଙ୍ଗପୁରର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଡିଷ୍ଟ୍ରିକ୍ଟର ଏବଂ ଆପଣଙ୍କ ନୟାଗଡ଼ର ବି ଯେଉଁ ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍ ଅଛି, ଏଇ ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍ ଅଛି। ସୋ ଆପଣ ଦେଖିପାରୁଥିବେ ଯେତେବେଳେ ଆପଣ ଏଠିକି ଆସିବେ ତାପରେ ଆପଣ କ୍ଲିକ୍ କରିବେ ନୋଟିସ୍, ନୋଟିସ୍ ପରେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ ଆପଣ ଡାଇରେକ୍ଟଲି ଆପ୍ଲିକେସନ୍ ଲିଙ୍କ୍ଟି ପାଇଯିବେ, ଆପ୍ଲିକେସନ୍ ନୁହେଁ ଆଡଭର୍ଟାଇଜମେଣ୍ଟର ଲିଙ୍କ୍ଟି ଆପଣ ପାଇଯିବେ। ସିମିଲାରଲି ଆପଣ ଯେତେବେଳେ ନୟାଗଡ଼ର ୱେବସାଇଟ୍କୁ ଆସିବେ, ନୟାଗଡ଼ ୱେବସାଇଟ୍ରେ କ୍ଲିକ୍ ଆପଣ ଆସିକି ଆପଣ ମୋର ଉପରେ କ୍ଲିକ୍ କରନ୍ତୁ, ମୋର ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ଫାଷ୍ଟ ଆଡଭର୍ଟାଇଜମେଣ୍ଟ ଅଛି ଆଡଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟଲି ନୋଟିଫିକେସନ୍କୁ ଆସିଯିବେ। ସୋ ଦେଖନ୍ତୁ ମୁଁ ଅଲରେଡ଼ି ଆପଣଙ୍କର ଯେଉଁ ନୋଟିଫିକେସନ୍ ପ୍ୟାନେଲ୍ ଅଛି, ସୋ ଏଇ ଯେଉଁ ନୋଟିଫିକେସନ୍ ପ୍ୟାନେଲ୍ର ଡାଇରେକ୍ଟ ଲିଙ୍କ୍ ବି ଆମ ଡିସିସନ୍ ବକ୍ସରେ ଦେବେ, ଆପଣ ଡିସିସନ୍ ବକ୍ସକୁ ଯାଇ ଆସିକି ଡାଇରେକ୍ଟଲି ଭିଜିଟ୍ କରିକି ଏଇ ଆପ୍ଲିକେସନ୍କୁ ପଢ଼ିପାରିବେ। ସୋ ଦେଖନ୍ତୁ ମୁଁ ପ୍ରଥମେ ନୟାଗଡ଼ର ପଢ଼ୁଛି, ସରି ନବରଙ୍ଗପୁରରେ ପଢ଼ୁଛି, ତାପରେ ଆପଣ ନୟାଗଡ଼ ବିଷୟରେ ବି କହିଦେବି। ତ ଦେଖନ୍ତୁ ଜଷ୍ଟ ଆପଣ ଏଠି ଆସନ୍ତୁ, ଆସିଲେ ଦେଖିପାରିବେ ଏଇଠି ଆପଣଙ୍କର ଯେଉଁ ଟାଇଟଲ୍ ଥିବ, କେଉଁ ପୋଷ୍ଟ ବାହାରିଛି, ତା'ର ଷ୍ଟାର୍ଟିଂ ଡେଟ୍ କେବେ ଅଛି, ଏଣ୍ଡ ଡେଟ୍ କେବେ ଅଛି, ସେସବୁ ଆପଣ ଦେଖିପାରିବେ। ସାଇଡ଼୍ରେ ଆପଣଙ୍କର ଥିବ ନୋଟିଫିକେସନ୍ଟି ଅଛି, ଆପଣ ନୋଟିଫିକେସନ୍ ଉପରେ ଜଷ୍ଟ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ଟି ଆପଣଙ୍କର ଏଇଠି ଆସିଯିବ। ସୋ ଦେଖନ୍ତୁ ମୁଁ ଜୁମ୍ କରିଦେଉଛି ଟିକେ, ଓକେ। ସୋ ଦେଖନ୍ତୁ ମୁଁ ଯଦି ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି, ଫାର୍ଷ୍ଟ ଆପଣ ଯେଉଁ ବାହାରିଛି ଜବ୍ଟି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବାହାରିଛି, ମୁଁ ଆଉ ଗୋଟେ ବାହାରିଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ସୋ ଦେଖନ୍ତୁ ପ୍ରଥମେ ଆପଣ ନୟାଗଡ଼ ଡିଷ୍ଟ୍ରିକ୍ଟରେ କହିଦେଉଛି, ତାପରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କହିଦେବି, ଓକେ। ସୋ ଦେଖନ୍ତୁ ଆପଣଙ୍କର ଯେଉଁ ଜବ୍ ଗୁଡ଼ିକ ବାହାରିଛି ବୋଥ୍ ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଯାହା ବି ଆପଣଙ୍କର କ୍ରାଇଟେରିଆ ଅଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ବି ସେମ୍ କ୍ରାଇଟେରିଆ ଅଛି। କାରଣ ପାଇଁ, କାରଣ ଦେଖନ୍ତୁ ଯେଉଁ ଜବ୍ର ଯେଉଁ ଆପଣଙ୍କର ଯେଉଁ ଟାଇଟଲ୍ ଅଛି, ଯେଉଁ ଆପଣଙ୍କର ଯେଉଁ ପୋଜିସନ୍ ଅଛି, ସେଇଟା ହେଉଛି ଆପଣଙ୍କ ଗ୍ରାମ ରୋଜଗାର ସେବକ। ଆଣ୍ଡ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯଦି ଆପଣ ଏଇ ଯେଉଁ ଦୁଇଟା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ୍ କରୁନାହାନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଯଦି ଫ୍ରେଣ୍ଡସ୍ ଅଛନ୍ତି ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ଆପଣ ଭିଡ଼ିଓକୁ ସେୟାର କରିପାରିବେ, ଅଦରୱାଇଜ୍ ଆପଣ ୱେଟ୍ ବି କରିପାରିବେ। କାରଣ ଦେଖନ୍ତୁ ଏବେ କରେଣ୍ଟଲି ଦୁଇଟା ଡିଷ୍ଟ୍ରିକ୍ଟରେ ବାହାରିଛି ଏବଂ ବାକି ଯେଉଁ ରିମେନିଂ ଡିଷ୍ଟ୍ରିକ୍ଟରେ ବି ବହୁତ ଜଲ୍ଦି ଗ୍ରାମ ରୋଜଗାର ସେବକର ପୋଷ୍ଟ ବାହାରିବା ପାଇଁ ଯାଉଛି। ତ ଯଦି ଆପଣ ରିମେନିଂ ବାକି ଅଦର ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ୍ କରୁଛନ୍ତି, ତାହେଲେ ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି ବହୁତ ଜଲ୍ଦି ଯଦି ବାହାରିଯିବ ତାହେଲେ ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିବ ଏବଂ ଆମେ ଯେତିକି ଆଗକୁ ଯେତିକି ଡିଷ୍ଟ୍ରିକ୍ଟରେ ବି ଜବ୍ ବାହାରିବ ତାର ବି ଆମେ ଆପଣଙ୍କୁ ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଦେଇଦେବୁ। ଦେଖନ୍ତୁ ଆଉ ବେଶୀ ଗପ କହିବାନି, ଆମେ ଡାଇରେକ୍ଟଲି ଅଫିସିଆଲ ନୋଟିଫିକେସନ୍ ଯିବା। ଦେଖନ୍ତୁ ପ୍ରଥମେ ଆପଣ ନୟାଗଡ଼ ଡିଷ୍ଟ୍ରିକ୍ଟର ଅଫିସିଆଲ ନୋଟିଫିକେସନ୍ ଅଛି, ସେଇଠି ଆପଣ ଦେଖିପାରୁଥିବେ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଯେଉଁ ଜବ୍ ବାହାରିଛି ସେଠି ଆପଣ ଦେଖନ୍ତୁ ଟୋଟାଲ୍ କେତେଟା ପଦବୀ ଅଛି, ଆପଣ ଟୋଟାଲ 12 ପଦବୀ ଅଛି, ବଟ୍ ଏଠି ଆପଣଙ୍କର ଯେଉଁ ଅନରିଜର୍ଭ ଆଣ୍ଡ ଏସ୍ସି ଏସ୍ସି ପିଲାମାନଙ୍କ ପାଇଁ କୌଣସି ଜବ୍ ନାହିଁ, ଓନ୍ଲି ଏଠି ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ସ ପାଇଁ ଆପଣଙ୍କର ଜବ୍ ଅଛି। ବଟ୍ ଆପଣଙ୍କର ଯଦି ଆମେ ଯିବା ଆପଣଙ୍କର ଯେଉଁ ଅଛି ନବରଙ୍ଗପୁରର, ନବରଙ୍ଗପୁରରେ ଆପଣଙ୍କର ଅଛି ଅନରିଜର୍ଭ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଜବ୍ ଅଛି, ଏସ୍ସିବିସିଙ୍କ ପାଇଁ ବି ଅଛି, ସରି ଏସ୍ସିବିସିଙ୍କ ପାଇଁ ନାହିଁ, ଓନ୍ଲି ଅନରିଜର୍ଭ ଏସ୍ଟି ଏବଂ ଏସ୍ସିଙ୍କ ପାଇଁ ଜବ୍ ଅଛି। ଆଣ୍ଡ ଓଭରାଲ୍ 33 ପୋଷ୍ଟ ରହିଛି, ଓକେ। ଆଣ୍ଡ ଏ ସାଇଡ଼୍ରେ ବି ଆପଣ ଦେଖିପାରୁଥିବେ ଓମେନ୍ମାନଙ୍କ ପାଇଁ ବି ଯେଉଁ ଜବ୍ ଅଛି ଏଠି 17-9, ତାପରେ 15-11 ଏବଂ ତାପରେ ଯେଉଁ ଗୋଟେରୁ ଗୋଟେ ପ୍ରାୟ ଏଠି ଓମେନ୍ମାନଙ୍କ ପାଇଁ, ଓକେ। ସୋ ଏସବୁ ଥିଲା ଆପଣଙ୍କ ପୋଷ୍ଟ ବିଷୟରେ। ଦେଖନ୍ତୁ ଆପଣଙ୍କ ଏବେ ଯେଉଁ ରହିଲା ଏସେନ୍ସିଆଲ ଏଲିଜିବିଲିଟି କ୍ରାଇଟେରିଆ, ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆପଣ ଫାଷ୍ଟ ରହିଲା ଆପଣ ପଦବୀ ତ ରହିଛି ଗ୍ରାମ ରୋଜଗାର ସେବକ, ଏଜ୍ ଲିମିଟ୍ ଆପଣଙ୍କର ହେଇଥିବା ଦରକାର 18-40 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର। ଆଣ୍ଡ ଆଜ୍ ଅନ୍ ଏଟା 1 December 2019 ସୁଦ୍ଧା ଆପଣଙ୍କୁ 18-40 ବର୍ଷ ହେଇଥିବା ଦରକାର ଏବଂ ଆପଣଙ୍କ ଯେଉଁ ପ୍ରତିମାସ ଯେଉଁ ସାଲାରୀ ମିଳିବ ସେଇଟା ଆପଣଙ୍କୁ 7,000 ମିଳିବ। ଆପଣ ଏଠି ବି ଦେଖିପାରୁଥିବେ ନବରଙ୍ଗପୁରରେ ବି ଆପଣଙ୍କୁ ସେଇଠି ଦେଖିପାରୁଥିବେ, ଏଠି ଏଠି ବି ଆପଣଙ୍କୁ 7,000 ମିଳୁଛି ପ୍ରତିମାସ, ଓକେ। ଆଣ୍ଡ ଏଠି ବି ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଅଛି 18-40। ସୋ ଦେଖନ୍ତୁ ସବୁ ଜେନ୍ସର ସେମ୍ ଆପଣଙ୍କର ଏଜ୍ ଲିମିଟ୍ ସେମ୍, ସବୁ ଦୁଇଟାଙ୍କ ନୋଟିଫିକେସନ୍ ସବୁ ସେମ୍, ଓକେ। ସୋ ମୁଁ ଜଷ୍ଟ ଗୋଟେ ନୋଟିଫିକେସନ୍ ବିଷୟରେ ଆପଣଙ୍କୁ କହୁଛି। ସୋ ଦେଖନ୍ତୁ ଆପଣ ଯେମିତି ମୁଁ ଅଲରେଡ଼ି କହିଥିଲି ଆପଣଙ୍କୁ ପ୍ରତିମାସ କେତେ ଟଙ୍କା ସାଲାରୀ ମିଳିବ, ଏଠି ଆପଣ ଯେଉଁ ନେଚର୍ ଅଫ୍ ଜବ୍ ରହିଛି, ଆପଣ ଜବ୍ ବେସିକାଲି ଆପଣ ରହିବ ଫିଲ୍ଡ ୱାର୍କ ରହିବ ଗ୍ରାମ ପଞ୍ଚାୟତ ଲେବୁଲ୍ରେ। ଆମେ ଯେମିତି ଆପଣଙ୍କୁ ପ୍ରିଭିଅସ୍ଲି ବି କହିସାରିଥିଲି ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି ସେଇଟା ଆପଣଙ୍କର ହେଇଥିବ ପ୍ଲସ୍ ଟୁ ପାସ୍ ହେଇଥିବା ଦରକାର, ଆଉ ତାର ଇକ୍ୱିଭାଲେଣ୍ଟ କିଛି ବି ଆପଣ ଯଦି CHSE ଅଣ୍ଡର୍ର କିଛି ଇକ୍ୱିଭାଲେଣ୍ଟ ଆପଣ କୋର୍ସ କରିଥିବେ ତାହେଲେ ବି ଆପଣ ଏଲିଜିବଲ୍ ଅଛନ୍ତି। ଆଣ୍ଡ ତା ଛଡ଼ା ଆପଣଙ୍କ ପାଖରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବା ଦରକାର ଓ ଲେବୁଲ୍ର, ଏବଂ ଆପଣଙ୍କ ପାଖରେ ଓଡ଼ିଆ ଓଡ଼ିଆ କହିପାରୁଥିବା ଦରକାର, କାରଣ ଯେହେତୁ ଆପଣ ଓଡ଼ିଶାର ପିଲା ତାହେଲେ ଆପଣ ଓଡ଼ିଆ କହିପାରୁଥିବେ, ସେଇଟା ବଡ଼ କଥା ନୁହଁ, ଓକେ। ଦେଖନ୍ତୁ ଆପଣ ଯେଉଁ ରହିଲା ଡୋମିସାଇଲ୍, ଡୋମିସାଇଲ୍ ଆପଣ କେଉଁ ଡିଷ୍ଟ୍ରିକ୍ଟର ହେଇଥିବା ଦରକାର। ଦେଖନ୍ତୁ ନବରଙ୍ଗପୁର ପାଇଁ ଯେଉଁ ଜବ୍ ବାହାରିଛି ସେଠି କେବଳ ଆପଣ ନବରଙ୍ଗ ପିଲାମାନେ ନବରଙ୍ଗପୁରର ପିଲାମାନେ ଏଲିଜିବଲ୍, ଏବଂ ଆପଣଙ୍କର ଯେଉଁ ନୟାଗଡ଼ରେ ଯେଉଁ ଜବ୍ ବାହାରିଛି ସେଇଟା ଓନ୍ଲି ନୟାଗଡ଼ ପିଲାମାନେ ଏଲିଜିବଲ୍ ଅଛନ୍ତି। ଆଣ୍ଡ ଏଜ୍ ବିଷୟରେ ତୁମେ ଆପଣଙ୍କୁ ଅଲରେଡ଼ି କହିସାରିଲେଣି 18-40 ବର୍ଷ ହେଇଥିବା ଦରକାର। ଆଣ୍ଡ ଦେଖନ୍ତୁ ନବରଙ୍ଗପୁରରେ ଯେଉଁ ଜବ୍ ବାହାରିଛି, ସରି ନୟାଗଡ଼ରେ ଯେଉଁ ଜବ୍ ବାହାରିଛି, ନୟାଗଡ଼ର ଜବ୍ ପାଇଁ ଆପଣଙ୍କର ଏଠି 50 rupees ଆପଣଙ୍କୁ ଗୋଟେ ଡିଡ଼ି ଦେବାକୁ ପଡ଼ିବ। ବଟ୍ ଏଠି ଆମର ଯେହେତୁ ଏଠି କେବଳ SC/ST ପିଲାମାନଙ୍କ ପାଇଁ ଜବ୍ ବାହାରିଛି, ତାହେଲେ ସେମାନଙ୍କୁ ପାଇଁ କୌଣସି ଏଠି ଆପ୍ଲିକେସନ୍ ଫି ଦେବାକୁ ପଡ଼ୁନାହିଁ। ବଟ୍ ଆମେ ଯଦି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବିଷୟରେ ଚର୍ଚ୍ଚା କରିବା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ କୌଣସି ଏଠି ଆପଣଙ୍କର ଆପ୍ଲିକେସନ୍ ଫିସ୍ ବିଷୟରେ ମେନ୍ସନ୍ କରେ ନାହିଁ, କରାଯାଇନି। ଦ୍ୟାଟ୍ ମିନ୍ସ ଆପଣ ଏଠି ସମସ୍ତେ ଜେନେରାଲ SC/ST ସମସ୍ତେ ଆପଣଙ୍କର ଫ୍ରିରେ ଆବେଦନ କରିପାରିବେ, ଓନ୍ଲି ଆପଣଙ୍କର ଯେଉଁ ପୋଷ୍ଟାଲ ଷ୍ଟାମ୍ପର ଯାହା ଖର୍ଚ୍ଚ ସେତିକି ଯାହା ପଡ଼ିବ, ଓକେ।
ଆପଣ ତଳେ ସିଗ୍ନେଚର ମାରିଦିଅନ୍ତୁ ଆଣ୍ଡ ଫଟୋଗ୍ରାଫ ଗୋଟେ ଚିପକେଇକି ତାଙ୍କର ଯେଉଁ ଆଡ୍ରେସ୍ ଅଛି ସବୁ ଦେଖନ୍ତୁ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ ନୟାଗଡ଼ ଡିଷ୍ଟ୍ରିକ୍ ପାଇଁ ଆପଣଙ୍କୁ ନୟାଗଡ଼ ଡିଷ୍ଟ୍ରିକ୍ ଆଡ୍ରେସ୍ ସବମିଟ୍ କରିବାକୁ ପଡ଼ିବ ତାଙ୍କର ଯେଉଁ ଅଛି ଆଡ୍ରେସ୍ ଆମେ କହିଦେଉଛି ଏବେ ଦେଖନ୍ତୁ ଏଇଠି ଟିକେ ଟାଇମ୍ ଲାଗୁଛି ଓକେ ଦେଖନ୍ତୁ ନୟାଗଡ଼ ଡିଷ୍ଟ୍ରିକ୍ ପାଇଁ ଯେଉଁ ଆପଣଙ୍କର ଅଛି ଯେଉଁ ଆପ୍ଲିକେସନ୍ ଅଛି ଆପଣ ସେଠି ନୟାଗଡ଼ ଡିଷ୍ଟ୍ରିକ୍ ପାଇଁ ସବମିଟ୍ କରିବାକୁ ପଡ଼ିବ ତାଙ୍କର ଏଠି ଯେଉଁ ଦେଖିପାରୁଥିବେ କି ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଯେଉଁ DRDA ନୟାଗଡ଼ ଆଟ୍ ପୋଷ୍ଟ ଡିଷ୍ଟ୍ରିକ୍ ନୟାଗଡ଼ ପିନ୍ 752070 ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ ଏବଂ ଆପଣଙ୍କ ସିମିଲାରଲି ନବରଙ୍ଗପୁର ପାଇଁ ବି ଆପଣଙ୍କୁ ନବରଙ୍ଗପୁରର ଯେଉଁ ଆଡ୍ରେସ୍ ଦେଇଛି ନବରଙ୍ଗପୁରର ଆଡ୍ରେସ୍ରେ ବି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଓକେ ସୋ ଆପଣ ଏଠି ଦେଖିପାରୁଥିବେ ନବରଙ୍ଗପୁରର ବି ଯେଉଁ ଆଡ୍ରେସ୍ ଦେଇଛି ପ୍ରୋଜେକ୍ଟ ଡିରେକ୍ଟର DRDA ନବରଙ୍ଗପୁର ଆଟ୍ ନବରଙ୍ଗପୁର ଡିଷ୍ଟ୍ରିକ୍ ନବରଙ୍ଗପୁର ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର୍ ପୋଷ୍ଟ ଦ୍ୱାରା ପଠାଇବାକୁ ପଡ଼ିବ ଆଣ୍ଡ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି ଆପଣ ଯେଉଁ ଲାଷ୍ଟ ଡେଟ୍ ରହିଛି ଆପଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ମେ ବି ଅଛି ଟିକେ ଦେଖିଦେଉଛି ଏଇଟା ଆପଣଙ୍କର 14/1/2020 ସ୍ଟାର୍ଟ ହେଇଛି ଏବଂ ସରି 14/1/2020 ଆପଣ ଏଇଟା ରହିଛି ଲାଷ୍ଟ ଡେଟ୍ ସନ୍ଧ୍ୟା 5:30 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିବା ଦରକାର ନବରଙ୍ଗପୁର ଡିଷ୍ଟ୍ରିକ୍ ପାଇଁ ବଟ୍ ଆପଣ ଯଦି ନୟାଗଡ଼ ଡିଷ୍ଟ୍ରିକ୍ ପାଇଁ ନୟାଗଡ଼ ଡିଷ୍ଟ୍ରିକ୍ ପାଇଁ ଟିକେ ଆର୍ଲି ଅଛି ବିକଜ୍ ଏଇଟା ଆପଣ ଯେଉଁ ନୋଟିଫିକେସନ୍ ଟିକେ ବହୁତ ଜଲ୍ଦି ଆସିଥିଲା ଓକେ ମୁଁ ଚେକ୍ କରିଦେଉଛି କେବେ ଏଇଟା ଆପଣଙ୍କର ସବମିଟ୍ କରିବାକୁ ପଡ଼ିବ ଓକେ ଓକେ 2/2020 ସନ୍ଧ୍ୟା 5:00 ସୁଦ୍ଧା ଆପଣଙ୍କର ନୟାଗଡ଼ରେ ଆପଣଙ୍କର ପହଞ୍ଚିବା ଦରକାର ଆପ୍ଲିକେସନ୍ଟି ଓକେ ସୋ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ ଏନକ୍ଲୋଜ୍ କରିବାକୁ ପଡ଼ିବ ଦେଖନ୍ତୁ ଆପଣଙ୍କର ବେସିକାଲି ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ମାଟ୍ରିକୁଲେସନ୍ ମାର୍କସିଟ୍ ପ୍ଲସ୍ ଟୁ ସାର୍ଟିଫିକେଟ୍ ପ୍ଲସ୍ ଟୁ ମାର୍କସିଟ୍ ଏବଂ ଆପଣଙ୍କର ଯେଉଁ କମ୍ପ୍ୟୁଟର ଯେଉଁ ପ୍ରୋଫିସିଏନ୍ସି ଅଛି କମ୍ପ୍ୟୁଟର କରିଥିବା ଦରକାର ଓ ଲେବୁଲ୍ ଏବଂ ଓଡ଼ିଆ ବି ଆପଣ ଟାଇପ୍ କରିପାରିଥିବା ଦରକାର ସେସବୁ ସାର୍ଟିଫିକେଟ୍ ଭର୍ତ୍ତି କରନ୍ତୁ ଆପଣ କାହା ସାର୍ଟିଫିକେଟ୍ ଏବଂ ରେସିଡେନ୍ସିଆଲ ସାର୍ଟିଫିକେଟ୍ ସବମିଟ୍ କରି ଦିଅନ୍ତୁ ସୋ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି ତଥାପି ଯଦି ଦେଖନ୍ତୁ ଏଠି ଯେହେତୁ ମୁଁ 2 ଡାଇରେକ୍ଟଲି ଆପଣଙ୍କ ନବରଙ୍ଗପୁର ଏବଂ ନୟାଗଡ଼ ଡିଷ୍ଟ୍ରିକ୍ ପାଇଁ କହୁଥିଲି ଆପଣ ମେ ବି କନଫ୍ୟୁଜ୍ ହେଇଯାଇଥିବେ ବଟ୍ ଆପଣ ଇଗ୍ନୋର କରିଦିଅନ୍ତୁ ଆପଣ ଦେଖନ୍ତୁ ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଦେଇଛି ଆପଣ ସିମ୍ପଲି ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ୍ କରନ୍ତୁ ଏବଂ ଆକୁ ଥରେ ପଢ଼ି ଦିଅନ୍ତୁ ଯଦି ଆପଣଙ୍କ ଷ୍ଟିଲ୍ କିଛି ଡାଉଟ୍ ରହୁଛି ଆପଣ ନିଶ୍ଚିତ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇ ପାରିବେ ଆଣ୍ଡ ଆମେ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବୁ ଆଣ୍ଡ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ ଆପଣ ଯେତେବେଳେ ଆପ୍ଲିକେସନ୍ ସବମିଟ୍ କରିବେ ଆପଣଙ୍କର ଯେଉଁ ଏନଭେଲପ୍ ରହିଛି ଏନଭେଲପ୍ ଉପରେ ଏଇଟା ଲେଖିବା ପାଇଁ ଭୁଲିବେନି କି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଯେମିତିକି ଏଠି ଲେଖାଯାଇଛି ଆପ୍ଲିକେସନ୍ ଫର୍ ଦ ପୋଷ୍ଟ ଅଫ୍ ଗ୍ରାମ ରୋଜଗାର ସେବକ ଆପଣ ଏଇ ଯେଉଁ ଗ୍ରାମ ରୋଜଗାର ସେବକ ଏଇ ଆପ୍ଲିକେସନ୍ ଫର୍ମ ଉପରେ ଲେଖନ୍ତୁ ଏବଂ ଯେଉଁ ଏନକ୍ଲୋଜର୍ ଦେଇଛି କ'ଣ କ'ଣ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଏସବୁ ଡିଟେଲ୍ସ ଆପଣ ସବମିଟ୍ କରିଦିଅନ୍ତୁ ଆପ୍ଲିକେସନ୍ ସରି ଏନଭେଲପ୍ ଭିତରେ ଆପଣ ଏସବୁ ଆପଣ ସେଲ୍ଫ ଆଟେଷ୍ଟ କରିବେ ନିଜ ସିଗ୍ନେଚର୍ ମାରିକି ସବମିଟ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କୁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ କହିଥିଲେ ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖନ୍ତୁ ଆଣ୍ଡ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି ତଥାପି ଯଦି ଆପଣ କିଛି ଡାଉଟ୍ ରହିଛି ଆମେ ନିଶ୍ଚିତ ଭାବେ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇପାରିବେ ଏବଂ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବୁ ଆଣ୍ଡ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।